ସାବଧାନ ଓଡ଼ିଶାବାସୀ, ଆସୁଛି ଭୟଙ୍କର ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଆଉ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ତୀବ୍ର ପବନ। ଆଗାମୀ 48 ଘଣ୍ଟା ହେବ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଅଧ୍ୟାୟ ଟିଭି। ଆଜିର ବଡ଼ ଖବର, ରାଜ୍ୟରେ ବର୍ଷାର ତାଣ୍ଡବ। ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ପାଣିପାଗ ବିଭାଗ ଆକଳନ କରିଛି ଯେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଚାଲିଥିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ବହୁତ ଅଧିକ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ସହିତ ଅନ୍ୟାନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ବତାସ ବହିବା ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ବର୍ଷା ଜାରି ରହିବା ସମ୍ଭାବନା। 25 ତାରିଖରେ ବର୍ଷାର ତୀବ୍ରତା ଅଧିକ ବଢ଼ିପାରେ। 25 ଓ 26 ତାରିଖ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ମଙ୍ଗଳବାର ରାଜ୍ୟର ବହୁ ସ୍ଥାନରେ ବର୍ଷା ହୋଇଥିବା ବେଳେ ପୁରୀ ଓ ଭୁବନେଶ୍ୱରରେ ଭୟଙ୍କର ବର୍ଷା ଦେଖିବାକୁ ମିଳିଥିଲା। ଅପରାହ୍ନରୁ ଆରମ୍ଭ ହୋଇଥିବା ବର୍ଷା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଫଳରେ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବାକୁ ସତର୍କ କୁହନ୍ତୁ। ଅନାବଶ୍ୟକୀୟ ଯାତ୍ରା ଏଡ଼ାନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏଭଳି ତାଜା ଖବର ପାଇଁ ଓଡ଼ିଆ ଅଧ୍ୟାୟ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।